गाइस ମୁଁ ପହଞ୍ଚିଗଲି ପୁରା ଉପରେ ହେଲା ଆଉ ପୁରା ଉପରେ ଉଠି ଯାଇଛି ଦେଖିବା ତ କେମିତି ଉପରେ ମୁଁ ଯାଇଛି ଆଉ ଏଇଟା ଏଇ ସାଇଡ଼୍ରେ ଆମର କମ୍ପାନୀ ଏଇ ସାଇଡ଼୍ରେ ଗାଁଟା ଦେଖିବା ତ ଗାଁର ଭ୍ୟୁ କେମିତି ହେଇଛି ଦେଖିବା ତ ବହୁତ ସୁନ୍ଦର ହେଇଛି ବହୁତ ଡ୍ୟୁଟି। ହ୍ୟାଲୋ ଗାଇସ୍ ୱେଲକମ୍ ଟୁ ଆଉ ଗୋଟେ ଛୋଟ ବ୍ଲଗ୍ ଆଉ ଏବେ ଯାଉଛେ ଆମେ ପାହାଡ଼ ଉପରକୁ ହେଲା ଆଉ ଏବେ ରାସ୍ତାରେ ଦେଖିବା ତ ରାସ୍ତା ଚାଲିଛେ ଆଉ ସେଇ ପାହାଡ଼ ଉପରକୁ ଯିବା ଏଇ ମାନେ ଏଇ କମ୍ପାନୀ ପଛଟାକୁ ହେଲା ଦୁଇଟା ଦେଖାଯାଉଛି ପାହାଡ଼ ନା ସେଇଠିକି ଯିବା ଆଉ ଆମେ ରାସ୍ତାରେ ଚାଲିଛେ ଆଉ ଦେଖିବା ତ କେତେ ବଡ଼ ବଡ଼ ହେଇଗଲାନି ଆମ ଗହମ ଗଛ ଗାଇସ୍ ଏ ହେଉଛି ଗହମ ଗଛ ଆଉ ଦେଖିବା ତ ରାସ୍ତାରେ ଆମେ ଯାଉଛେ ହେଲା ଆଉ ପାହାଡ଼ ଉପରକୁ ଯିବା ଏଇ ପାହାଡ଼ ଦେଖାଯାଉନି ନା ତାର ଉପରକୁ ଯିବା ଚାଲ ଦେଖିବା ମାନେ ଗଛ ମଛ କିଛି ନାହିଁ ଚନ୍ଦା ପାହାଡ଼ ପୁରା ଚନ୍ଦା ପାହାଡ଼ ଚନ୍ଦା ଗାଇସ୍ ଏଇଟା ଯିବା ନାହିଁ ସାର୍ ହଁ ଏଇଟା ଯିବା ଚାଲ ଏଇଟା ହଁ ସେ ଉପରେ ଉଠିଯିବା ଗାଇସ୍ ଏଇଟା ଯିବା ହେଲା ଗାଇସ୍ ଆଉ ଏଇଟା ଯିବା ଆମେ ହେଲା ଦେଖିବା ତ ଏଇଟା ଏଇ ରାସ୍ତାଟା ଏଇ ଆଉ ଗୋଟେ ରାସ୍ତା ଅଛି ଯେ ହେଲା ହଁ ସେଟାରେ ଘୁରିକି ଟିକେ ରହିଛି ନା ଖାଇବି ଭଳି ଦୌଡ଼େଇ ଚାରିଟା ହେଲାନି ହଜମ କରାଉଛି ଆଉ ହଁ ସେ ବାଟ ଉଠୁଛି ସାପଟା ନାହିଁ ଆଉ ଗୋଟେ ଆଗରେ ଅଛି ହଁ ସେ ବାଟ ଘୁରିକି ଯାଆନ୍ତି ହେଲା ଆଉ ଗୋଟେ ସେଇ ବାଟ ବି ଅଛି ଆଉ ଏଇଟା ବି ଅଛି ହେଲା ଆଉ ଏଇଟାରେ ଆମେ ଉଠିକି ଯିବା ହେଲା ଏଇଟାରେ ବି ଯାଆନ୍ତି ରାସ୍ତାରେ ଏଇ ଉପର ଉପରେ ହେଲା ଏଇ ଉପରଟାକୁ ଆମେ ଗାଈ ଯିବା ଦେଖିବା ଚାଲ ଆପଣମାନଙ୍କୁ ପାହାଡ଼ ଉପରକୁ ଯାଇକି ଦେଖାଉଛି ଭିଉ ମାନେ କେମିତି ଦେଖାଯିବ ଯେ ଆମ କମ୍ପାନୀ ବି ଦେଖାଯିବ ଗାଈ ଚାଲ ଦେଖିବା ମୁଁ ଦେଖାଉଛି ହେଲା ଆଉ ଯିବା ଆଉ ଏବେ ଚାଲ ଯିବା ଆଉ ଆମେ ପାହାଡ଼ ଉପରକୁ ଯାଉଛେ ହେଲା ଉପରେ ଉଠି ଯାଉଛେ ଆଉ ପାହାଡ଼ ଉପରେ ବି ପାଚେରୀ କରିଦେଇଛନ୍ତି ଗାଈ ପାଚେରୀ ଏଇଟା ଦେଖିବା ତ ପାଚେରୀଟା ଏଇଟା ପାଚେରୀଟା ଆଉ ଯାଉଛେ ଆମେ ଉପରକୁ अरे बॉर्डर एटा पाचेरी नहीं बॉर्डर बॉर्डर गाइस बॉर्डर देसी को हम घुस के मारेंगे थोड़ा बॉर्डर पर नहीं बांग्लादेशी मारेंगे उसको कौन बांग्लादेश को मार के दगा गांडी फोड़ेगा हाँ आ बांग्लादेश की मारी गांडी फोटे देवा लगाइस कौन करिया को हमर ओडिसा पिला को जते तो गाटा सब फाटी की थाए ना सेटा तार उल्टाटा फाटिबो बाल धना गया छाड़ी दो मारू बाबू और इटा देखो ते पहाड़ टांगा पहाड़ गाइस ए ऊपर गया देखो ते केमते हिचे पहाड़ देखो से चूड़ी से मार देके तो पहाड़ दे चूड़ी मारछि देखो धर्मपद गाइस से आगे धर्मपद चूड़ी मारथला हला आ सेठी जीवाना नहीं देखिबा नहीं नहीं गछ मछ किछि नहीं सुखी गला ना खरा दिन आसलानी से ना कि आम ना खाई के आसनु पेट भी बथा करती चलते फूल गछ देखा केमती बढ़िया फूल एइगा देखो फूल गछ केमती क्यूट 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 देखा जाउची गाइस ना बाघ भालू किछि पाइबनी गाइस जोड़ा नहीं सुखी हैं हां किछ बा नेचरटा बढ़िया है एइगा देख तू ए सिंगुड़ी फूल का नहीं सब अंगुरी फूल देखो हमार तो मांस गछ बहुत लंबा एपटे देखो मांस गछ एइटा देखो सरू सरू मांस गछ गाइस देखबे ए देखो तो या सरू सरू केते छोटिया छोटिया मांस गछ बुढ़ाई की सुखी गेलानी हैला आ चलो टी ऊपर को जा मो पेट बथा गलानी आपण माने देखंतु ऊपर जाई के आपण हमको देखो चला चलो गाइस हमको माने आम गाँ किमराउली उठला भाया लगुच देखा केमती आम तो वर्ष हो किमराउली चढ़ी पारे भाई हाँ आम टांगरा किस चढ़ईटा ये कहीं से चढ़ईटा ये पाखे जीवन को भारी भय समस्त जीवन को भारी भय से उड़ी पड़ेगा हाँ आम तो किमराउली उठुचे गाइस देखी पारे किमराउली केमती एमती किसी अच्छी किमराउली एटा नाम टांगराउली मेरा किमराउली देखुन ये पथर गाइस देखो ये पथर है सही किमिर अच्छे से अगटार किमिर अच्छी गाइस किंतु किमिर पाख पहुँची पारिबानी कहीं नातिकीरा गला कंपानी देखा था केमती कंपानी आ ऊपर को उठा चलो
আর বল দেখাଯିବ এইটা হচ্ছে আমার কোম্পানি ମୋ ଗାଣ୍ଡି ଫାଟି ଗଲା ବୋଲି କହୁଛି ଗହୁରି ଉପରୁ ଭାଷା କହୁଛୁ ଓହୋ ମଉସା କେଠି ଏଇଠି କୋଉଠି ଆଗ ଟିକେ କ୍ୟାମେରାଟା ବୁଲାଇ ଯାଉଛି ଟିକେ କହ ଏଇଠି ଓହୋ ନା ନା ଥାଉ ଏଇଟା ଇଏ ହେଇଗଲା ଆଉ କ୍ୟାନସଲ୍ ଗାଇସ୍ କ୍ୟାନସଲ୍ ଏଇଟା ଠିକ୍ ନୁହେଁ ସେ ଭିଡ଼ିଓଟା କଟ୍ କରିବ এই ভিডিওটা কটিং ଆପଣମାନେ ଏଇଟା ଦେଖିବେନି ହେଲା କି ଆଗେଇ ଦେବେ ଆଉ ଦେଖିବ ତ କେମିତି ଉଠି ଉଠି ଯାଉଛ କେତେ ଉଞ୍ଚା ଉଠି ସାରିଲେନି ମୋ ବାଳ ମୋ ଜିନ୍ ପିନ୍ଧିକି କେତେ ଉଞ୍ଚା ଉଠି ସାରିଲେନି ଗାଇସ୍ କେମିତି ଦେଖାଯାଉଛି ଦେଖ ଆହୁରି ଉପରକୁ ଯିବା ଗାଇସ୍ ଦେଖ ଏଇଟା ଗାଇସ୍ ଆମର କମ୍ପାନୀ ଆପଣ କମ୍ପାନୀ ଦେଖିପାରୁଥିବେ କେମିତି ହେଇଛି ଆମର ସେଇଟା ବାହାର ଦେଖ ସେ ବାଟ ବି ଆଗ ବାଟ ଦେଖ ପୁରା ଦେଖାଯାଉଛି ପାହାଡ଼ ପାହାଡ଼ କେମିତି ହେଇଛି କ୍ୟାମେରାଟା ମୁଁ ହଲି ଯାଉଛି ଗାଇସ୍ ଆଉ ଚାଲ ଉପରକୁ ଉଠି ସାରିବା ଆପଣମାନଙ୍କୁ ଦେଖାଉଛି ହେଲା ଦେଖନ୍ତୁ ଗାଇସ୍ ଥକିଗଲେ ଆଉ ଏଇଟା ଆମେ ବସିଗଲା ଦେଖ ସେଇ ବାଟେ ଆସିଲେ ହେଲା ସେଇ ରାସ୍ତାଟା ଆମେ ଆସିଲେ ଦେଖିବା ତ କେମିତି ଆଉ କ୍ୟାମେରାଟା କ'ଣ ହେଉଛି ଗାଇସ୍ କ୍ୟାମେରାଟା ତ କେମିତି ହେଇଯାଉଛି ଦେଖିପାରୁନି ଦେଖଉଛି ରୁହ ଟିକେ ଖାଲି ହଲି ଦେଖ ଗାଇସ୍ ଆମେ ହେଉଛି ସେଇ ରାସ୍ତାଟାରେ ଆସିଲେ ହେଲା ସେଇଟାରେ ଆସିଲେ ଆଉ ଏଇ ଉପରଟା ଆମର କମ୍ପାନୀ ଗାଇସ୍ ଆଉ ଆମେ ଥକିଗଲେନି ପୁରା ଥକି ଯାଇଛେ ସିଏ ବସିଛି ଦେଖ କେମିତି ରାଜୁ ଯଦି ଖାଇବା ଖାଇଥିଲେ ପୁରା ହଜମ ହେଇଗଲା ହ୍ୟାଲୋ ଏବାରେ ଭିଉଟା କେମିତି ଦେଖାଯାଉଛି ବାଟୁ କେତେ ବଢ଼ିଆ ହେଇଛି ଗାଇସ୍ ଆଉ ଉପରକୁ ଯାଇକି ଦେଖିନେ ତାପରେ ଆଉ ଟିକେ ଭଲ ଦେଖାଯିବ ହେଲା ଏଇନା ଥକିଗଲେ ନା ଚାଲି ଚାଲି ଆସିଲେ ଯେମିତି ଆମ ଗାଁ କ୍ୟାମେରା ଭଳି ସେଇଭଳିଆ ଲାଗୁଛି ଗାଇସ୍ ସେଠି ସିନା ଆମ ଜଙ୍ଗଲ ମଙ୍ଗଲ ଅଛି ଆଉ ଏଇଟା ଜଙ୍ଗଲ ମଙ୍ଗଲ କିଛି ନାହିଁ ଗାଇସ୍ ପୁରା ସଫା ହେଲା ହ୍ୟାଲୋ ଚାଲ ଆଉ ଟିକେ ଉପରକୁ ଯିବା ଆପଣମାନେ ଦେଖନ୍ତୁ କ୍ୟାମେରା ଭଳି ଚଢୁଛି ଗାଇସ୍ ମୁଁ ପହଞ୍ଚିଗଲି ପୁରା ଉପରେ ହେଲା ଆଉ ପୁରା ଉପରେ ଯାଇଛି ଦେଖିପାରୁଥିବେ କେମିତି ଉପରେ ମୁଁ ଯାଇଛି ଆଉ ଏଇଟା ଏଇ ସାଇଡ଼୍ରେ ଆମର କମ୍ପାନୀ ଏଇ ସାଇଡ଼୍ରେ ଗାଁଟା ଦେଖିପାରୁଥିବେ ଗାଁର ଭିଉ କେମିତି ହେଇଛି ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ବହୁତ ଡ୍ୟୁଟିଫୁଲ୍ ହଁ ଡ୍ୟୁଟିଫୁଲ୍ ଗାଇସ୍ ପୁରା ଡ୍ୟୁଟିଫୁଲ୍ ହେଇଛି ଆଉ ହାବା ବାହାରିଗଲା ମୋର ହେଲା ହାବା ବାହାରିଗଲା କାହିଁକି ନା ବହୁତ କଷ୍ଟ ଲାଗିଲା ପୁରା ଉପରକୁ ଉଠି ଆସିଛେ ଦେଖିବା ତ ପୁଡ଼ି ଦେଇଛନ୍ତି ଆଉ କହୁଥିଲେ ଗଛ ମଛ ନାହିଁ ଦେଖ ଗଛ କେମିତି ପୁରା ମକର ପୋଳା କରିଦେଇଛନ୍ତି ପୁଡ଼ିକିରି ଗାଇସ୍ ମକର ହେଲା ଆଉ ମକର ପୋଲାରେ ଯେମିତି ପୁଡ଼ନ୍ତି ସେମିତି ପୁରା ପୁଡ଼ି ଦେଇଛନ୍ତି ପୁରା ସଫା ହେଇଯାଇଛି ଗାଇସ୍ ଏଇଟା ଆମ କମ୍ପାନୀ ଗାଈ ଦେଖିଲେ ଭିଉ ଦେଖନ୍ତୁ କେମିତି ଆଉ ଆପଣ ଯଦି ଆସିବାକୁ ଚାହୁଁଛନ୍ତି ଆସନ୍ତୁ ଏଇ କମ୍ପାନୀରେ କାମ କରିବେ ତାପରେ ଏଇଠିକି ଆସିବେ ଏଇ ପାହାଡ଼ ଉପରକୁ ହେଲା ଆଉ ପୁରା ଉପରଟା ହେଉଛି ସେଇଟା ଗାଇସ୍ ପୁରା ଉପରକୁ ଯାଇତେ ପଡ଼ିବ ଆଉ ସେ ବାଟେ ବି କମ୍ପାନୀ ଅଛି ହେଲା ଏଇ ବାଟେ ସେ ବାଟେ କମ୍ପାନୀ ଅଛି ହଁ ଆଜ୍ଞା କେମିତି ଦେଖାଯାଉଛି ବହୁତ ସୁନ୍ଦର ବି ଲାଗୁଛି ହେଲା ପାହାଡ଼ ଉପରେ ଆଉ ଫଟୋ ମଟୋ ଦୁଇଟା ସୁଟ୍ କରିବା ଗାଇସ୍ ଚାଲ ଆପଣମାନେ ଦେଖିଲେ ଏବେ ଫଟୋ ସୁଟ୍ କରିବା ତାପରେ ଗାଇସ୍ ପଳେଇବା ଆଉ ହେଲା ଦେଖିଲେ ତ ଆପଣମାନେ ମହାରାଷ୍ଟ୍ରର ପାହାଡ଼ ଟାଙ୍ଗରା ପାହାଡ଼ ଗାଇସ୍ ମହାରାଷ୍ଟ୍ରର ଟାଙ୍ଗରା ପାହାଡ଼ ଆଉ ସେମିତି ହିଁ କିଛି ହେଲା ଚାଲ ଗାଇସ୍ ଆଉ ଆଜି ପାଇଁ ଏଇଠି ରଖୁଛି ଭିଡ଼ିଓ ଯଦି ଭଲ ଲାଗିଥିବ ମହାରାଷ୍ଟ୍ରର ଟାଙ୍ଗରା ପାହାଡ଼ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ ହେଲା କରିଦେବେ ଆଉ ରହୁଛି ଜୟ ଜଗନ୍ନାଥ।